ଆମ ଟାଇମ୍ରେ ଆମେ ଯେତେବେଳେ ସ୍କୁଲ ଯାଉଥିଲୁ ସେତେବେଳେ ଆମେ ଯେତେବେଳେ କେଉଁ ମାଆ ଭୋକ କଲାଣି କି ବୋଉ ଭୋକ କଲାଣି ଆମ ବୋଉ ଆଉ ମାଆ ମାନେ କ'ଣ କରିବେ ବେଲେ ଲେଖା ଚୁଡ଼ା ବେଲେ ଲେଖା ମୁଢ଼ି କଦଳୀ ସହିତ ଚକଟି କହିବେ ଖାଇକି ଯା ଆସିବୁ ଗୋଟେ ବେଳେ ଯାଇକି ସେତେବେଳେ ତୋତେ ଭୋକ ଲାଗିବ। ତା ମଝିରେ ଆଉ ମୋତେ ଭୋକ କଲା କହିବୁନି। ତ ସତ କଥା ଆଜ୍ଞା ଚୁଡ଼ା ବେଲେ ଖାଇକି ଗଲେ ଭୋକ ତ କ'ଣ ଭୋକର କେହି ଲାଗନ୍ତିନି ଆମକୁ। ତ ଆଜିକାଲିଆ ଛୋଟ ଛୋଟ ପିଲାମାନେ ଯେଉଁ ସକାଳୁ ସକାଳୁ ସ୍କୁଲ ଯାଉଛନ୍ତି ସେମାନଙ୍କୁ ତ ମର୍ଣ୍ଣିଂରେ ନୂଆ ନୂଆ ଆଇଟମ୍ ଆଉ ଭଲ ଭଲ ଟିଫିନ୍ରେ ନେବାକୁ ଇଚ୍ଛା ନୁଡଲ୍ସ ବଗେରା, କିନ୍ତୁ ସେଇଟା ତ ଭଲ ନୁହେଁ। ଆଜି ମୁଁ ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇଛି। ଚୁଡ଼ାର ସନ୍ତୁଳା ଆପଣମାନେ କରୁଥିବେ କିନ୍ତୁ ଏଇଟା ପିଲାମାନଙ୍କ ପାଇଁ ଥରେ କରନ୍ତୁ। ଯେଉଁ ଆମ କୁନି କୁନି ଛୁଆ ସ୍କୁଲ ଯାଉଛନ୍ତି ନେଇକି ସେମାନଙ୍କ ପାଇଁ କରନ୍ତୁ। ସେମାନେ ଖାଇକି ତାଙ୍କୁ ଟେଷ୍ଟ ଲାଗିବ, ସେମାନେ ଜାଣିପାରିବେନି ଏଇଟା ଚୁଡ଼ା କି କ'ଣ। ଆପଣମାନେ କହିଦେବେ ଏଇଟା ଉପମା, ସେ ଖାଇଦେବେ ବଢ଼ିଆ କିନା। ତ ସେଥିପାଇଁ ଆପଣମାନେ ଚୁଡ଼ାକୁ ଟିକେ ଅଧିକ ଧୋଇ ନେବେ ଯାହାଦ୍ୱାରା କି ସେଇଟା ଆଉ ଟିକେ ସଫ୍ଟ ହେଇଯିବ, ଜଣାପଡ଼ିବନି ପୁରା ଉପମା ଟାଇପ୍ର ହିଁ ହେଇଯିବ। ତ ଦେଖନ୍ତୁ ଆଉ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।